Thank you.
ଚାରି ଦିନ ପାଲା ଶୁଣିଲା ପରେ ପୁଣି ଘରେ ଚାରି ଦିନ ରେଷ୍ଟ ନେବି।
ଦେବି ଶୁଣିବାକୁ ଆସିଛେ ଅର୍ଥ
କହିବ ତାହା ଆମେ ଶୁଣିବା। ଯଦି ପାଲାରେ ସାମାଜିକ ଦର୍ଶନ ମୂଲ୍ୟବୋଧ ନାହିଁ, ଆଜି ପାଲା ଓଡ଼ିଶାରେ କମି ଯାଉଛି। କାହିଁକି? ଏହାର କାରଣ ଶ୍ରୋତାମାନେ ଜ୍ଞାନୀ ହେଇଗଲେ, ଗାୟକ ମାନେ ମୂର୍ଖ ହେଇଗଲେ। ଯାହା କହିବି ସତ କଥା କହିବି। ଆମେ ଗାୟକ ମାନେ ପାଞ୍ଚ ଛଅଟା ବିଷୟକୁ ନେଇକି ପାଲା ଗାଇଲୁ। ଆପଣ ମାନେ ପଚାଶ ବର୍ଷ ହେଲା ପଚାରେ ଗାୟକଙ୍କର ପାଲା ଶୁଣିଛ। ଆପଣ ହଜାର ହଜାର ଗାୟକ ମାନଙ୍କର ପାଲା ଶୁଣିକି ଯେତିକି ଜ୍ଞାନ ଅର୍ଜନ କରିଛନ୍ତି, ଆଜିର ଗାୟକ ମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ। ପାଲା ଚାଲିବ ଯଦି ଆମର ସାଧନା ନାହିଁ। ଗାଁରେ କୋଡ଼ିଏ ଜଣ ଟିଉସନ ମାଷ୍ଟର ଟିଉସନ କରନ୍ତି ପିଲାରୁ, କିନ୍ତୁ ଯୋଉ ଟିଉସନ ମାଷ୍ଟରର ସାଧନା ଅଧିକ ତା ପିଲାମାନେ କ୍ଲାସରେ ଫାଷ୍ଟ ଫାଷ୍ଟ। ମୁଁ ଆଜି ଗୋଟାଏ ନାରୀର ଚରିତ୍ରକୁ ଦଉଛି, ଯୋଉ ନାରୀ ଯୋଗୁଁ ତା ସ୍ୱାମୀ ମୁକ୍ତି ପାଇବ। ସେ ନାରୀଟା କିଏ? ଗୋଟେ ପଦସ୍ଥନ ଆରମ୍ଭ କରିବାକୁ ଯାଇଛି।
ପୁରାଣର ପ୍ରକୃଷ୍ଟ ଚିନ୍ତାଧାରାରେ ଉଦ୍ଭୁତ ମୁଁ ପ୍ରଥମ ଦିନରେ ନୈଷଧ୍ୟ କାବ୍ୟ ନରଦମୟନ୍ତି ସ୍ୱୟଂବର ରାଜା ନର ଦମୟନ୍ତୀଙ୍କର ସ୍ୱୟଂବର ହେଇଛି ବରଣ ମାରାକ ଦମୟନ୍ତୀ ରାଜା ନରଙ୍କର ଗଳାରେ ଦେଇଛନ୍ତି ଭୋଜି ଖାଇବା
ସବୁ ଏକ ନମ୍ବର ପିଲାକୁ ଛାଡ଼ୁ
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଯେ ଶତପଥୀ ତାର ପୁଅ ଯେ ତାଙ୍କୁ ଟାଣିଆରେ ପାଶେ ପଠି
ଚାରିଟା ଗଛ କେବେ ବାଡ଼ିରେ ଲଗେଇବ କାହିଁକି ଦାଣ୍ଡ ଲଗେଇବ ଏକରେ ହେଲା କିଛ ବୋଲେ ପାଞ୍ଚ ଘର କାନ୍ଦ ପଟେ ଯଦି ପାଉଁଶ ଗଛ ଲଗେଇବ ପବନ ହେଲେ ପାଉଁଶ ସଦାବେଳେ ପଟା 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 ହବ ତମ ପରିବାରଟା କଟ ପଟ ହେଲେ କରିବ ଯେତେ ଶୁଭ କର୍ମ ଏ କଦଳୀ ଗଛ ବାବୁ ପଚାରିଲେ ବୋଲି କହୁଛି ବ୍ରହ୍ମାଣ୍ଡ ରୁ ମୋର ସିନା ତୁ ବଡ଼
ବାଲ ଧରୁ ବିଚାର
ଆମ ମନରେ ଖାଲି ପାପ ଦୁଃଖ ଖାଲି
ରାଜା ମନ୍ଦରେ
ପାରିବା ଲୋକ ମାନଙ୍କୁ ଛାଡ଼ୁଛୁ ନାଇଁ ନାଇଁ ପାରିବା କିଛି କରୁନା ଖାଲି କାହାକୁ ଦେଖିବ
Come on.
ସାବିତ୍ରୀ ଅମାବାସ୍ୟା ହେଇଥାଉ ଦଶ ହଜାର ଟଙ୍କା ଶାଢୀ ପଠେଇ ଦିଅ ଯଦି ସ୍ୱାଧୀନ ହବ ସେ ଶାଢୀ ପିନ୍ଧିବାକୁ ସ୍ତ୍ରୀକି କେବେ ଭଲ ଲାଗିବ ଗୋଟେ ହଂସ
Thank you.
Thank you.
ଛିଦ୍ର ଜାଗା ଛାଇ ଗଲା ଗୁଲା ଜପ ଆଇ ହଲ ପ।
জগন্নাথ সপরিবার মঙ্গল
ଓଡ଼ିଆ ଠାକୁର।
ସତ୍ୟନାରାୟଣ ଜଗନ୍ନାଥ